ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ତାଗିଦ୍ କେହି ଯେପରି ଚିକିତ୍ସା ଅବହେଳାରେ ଶିକାର ନ ହୁଅନ୍ତି ଏହି ଜାନୁଆରୀରେ ହିଁ ଆସିବ ତୃତୀୟ ଲହରର ପିକ୍ ଦିନକୁ ଚିହ୍ନଟ ହେବେ ଆଠ ଲକ୍ଷରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଆଜିଠାରୁ ଖୋଲିଲା ପ୍ରିକସନ୍ ବା ତୃତୀୟ ଡୋଜ୍ ନେବା ପାଇଁ ସ୍ଲଟ୍ ଡବଲ୍ ଡୋଜ୍ ଟିକା ନେଇଥିବା ବ୍ୟକ୍ତିମାନେ ପଞ୍ଜୀକୃତ କରିପାରିବେ ଆଜି ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମହଙ୍ଗା ପଡ଼ିଲା ନିଶ ନିଶା ଚାକିରି ହରାଇଲେ କନେଷ୍ଟବଳ ପଞ୍ଚାୟତ ନିର୍ବାଚନ କରିବାକୁ ରାଜ୍ୟ ସରକାରଙ୍କର ସବୁଜ ସଂକେତ ବାହାରିଲା ଗେଜେଟ୍ ବିଜ୍ଞପ୍ତି ପଞ୍ଚାୟତ ନିର୍ବାଚନର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଲା ବିଜେପି ଶ୍ରୀମନ୍ଦିର ସିଂହଦ୍ୱାରରେ ଦେଖିବାକୁ ମିଳିଲା ମହାପ୍ରଭୁଙ୍କର ନାଚକଣା ଓ ଝୁମ୍ପା ବିଶ୍ୱ ପାଇଁ ନୂଆ ବିପଦ ଇଣ୍ଟରନେଟ୍ ଲାଗି ଦେଖାଦେଇଛି ନୂଆ ଚ୍ୟାଲେଞ୍ଜ ବିଗିଡ଼ିପାରେ ସାରା ଖେଳ ପ୍ରତି ପଞ୍ଚାୟତରେ ଏକାଧିକ ଆଶାୟୀ ବିଜେଡ଼ିର ଅନ୍ତକୋଳନ ବୋମେରାଙ୍ଗ ହୋଇପାରେ ମଝି ଆକାଶରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଯାତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କଲା ବିମାନ ଭାରତର ପ୍ରଥମ ସ୍ୱଦେଶୀ ବିମାନ ବାହକ ଯୁଦ୍ଧଜାହାଜ ବିକ୍ରାନ୍ତର ଆଉ ଏକ ପରୀକ୍ଷଣ ଯାତ୍ରା ଆରମ୍ଭ ବିବାହର ଗୋଟେ ବାସ ମନାଇଲେ ଭିକି ଆଉ କ୍ୟାଟ୍ ରୋମାଣ୍ଟିକ୍ ଫଟୋ ସେୟାର କରି ଉଭୟଙ୍କୁ ଶୁଭେଚ୍ଛା ଜଣାଇଲେ ଲଭ୍ ବାର୍ଡ଼ ପିଲାଙ୍କ ପାଇଁ ଘାତକ ହୋଇପାରେ ଓମିକ୍ରନ୍ ସତର୍କ କରାଇଲେ ବିଶେଷଜ୍ଞ ଆସନ୍ତା ଚାରିଦିନ ପାଇଁ ଭିଜିବ ଅଧା ଓଡ଼ିଶା ଜନଧନ ଆକାଉଣ୍ଟକୁ ନେଇ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା ଜନଧନ ଆକାଉଣ୍ଟରେ ଆକାଉଣ୍ଟ ଥିଲେ ପାଇପାରିବେ ବହୁତ କିଛି ସୁବିଧା ଆମେରିକାରେ ସାତଶହ ଅଣତିରିଶ କୋଟି ଟଙ୍କାର ବିଳାସପୂର୍ଣ୍ଣ ହୋଟେଲ କ୍ରୟ କଲେ ମୁକେଶ ଆମ୍ବାନୀ ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କର ମାମଲା ଆଜି କୋର୍ଟରେ ହେବ ଶୁଣାଣି ମିଶନ ଶକ୍ତି ପାଇଁ ସରକାରଙ୍କର ବଡ଼ ଘୋଷଣା ପଚାଶ ହଜାର ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ୍ ଘୋଷଣା କଲେ ସରକାର ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟ ଭାରତ ପାଇଁ କରବା ମର ସ୍ଥିତି